ନୀତିରେ ବିଭ୍ରାଟ ଯୋଗୁଁ ଆଡ଼ପ ବିଜେ ବେଳେ ପ୍ରଭୁ ବଳଭଦ୍ରଙ୍କ ରଥରେ ଅଘଟଣ ଘଟିଲା, ଏହା କହିଛନ୍ତି ବଳଭଦ୍ର ରଥର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ନବଯୌବନ କାହିଁ 6 ତାରିଖରେ ନ କଲ, ଅଘଟଣ ଘଟିବନି? ତମେ ନୀତିରେ ଅନୀତି କରିବା ତମର କ'ଣ ଦରକାର? କେଉଁଠି ଥୁଆ ହେଇଛି ସେଇ ନୀତିଟାକୁ ନ ହୋଇଥିଲେ ନୀତିଟା କାହିଁ ଘଟିଥାନ୍ତା? ତମେ ପ୍ରଥମ କଥା ହେଲା ତମେ ଗୋଟେ ଆଜ୍ଞାମାଳ ନେଲ। ଆଜ୍ଞାମାଳ କେମିତି ନେଲ? ନାଇଁ, ଅଣସର ଭିତରେ କ'ଣ ଆଜ୍ଞାମାଳ ନେବ? ତମେ ତ 6 ଦିନ, 6 ତାରିଖ ଦିନ ଯଦି ନବଯୌବନ କରିଥାନ୍ତ, ସକାଳ ଧୂପ ପରେ ଘଣ୍ଟ ଛତା ବାଜି ସକାଳ ଧୂପ ଆସି ଭୋଗ ହେଇ ଦଇତାପତି ସର୍ବାଙ୍ଗ ବନ୍ଦାପନା, ପଣ୍ଡାପତି ମୁଦିରସ୍ତଙ୍କର ବନ୍ଦାପନା, ଆଉ ନେତ୍ର ଉତ୍ସବ, ରାଜନୀତି, ମା ସ୍ନାନ, ବେଶ, ବେଶ ପରେ ସକାଳ ଧୂପ, ସକାଳ ଧୂପ ପରେ ବର୍ତ୍ତମାନ ଆଜ୍ଞାମାଳ ଯାଇଥାନ୍ତା, ଘଣ୍ଟ ଛତା ବାଜିକିରି ଭୋଗ ହେଇକି ଆଇଥାନ୍ତା। ଯେଉଁ ତୁମେ ଯେଉଁ ଅଣସର ଘର ଭିତରେ ନେଲ, ସେତେବେଳେ କ'ଣ ନବଯୌବନ ହେଇଥିଲା? ବର୍ତ୍ତମାନ ନବଯୌବନରେ ଏଇ ଯେଉଁ ଆମର ହେଲା ଘଣ୍ଟ ଛତା ଭୋଗ, ଘଣ୍ଟ ଛତା ବାଜିକିରି କ'ଣ ସକାଳ ଧୂପ ହେଇଥିଲା? ସେ ଘଣ୍ଟ ଛତା ଭୋଗଟାକୁ ଗୁଣ୍ଡିଚା ଦିନକୁ ବଦଳେଇବା କ'ଣ ଦରକାର ଥିଲା? ସେଇଟା ଗୋଟେ ଅନ୍ୟାୟ। ସେଇ ଯେଉଁ ଘଣ୍ଟ ଛତା ଭୋଗ ହେଲାନି, ପୂଜା ପଣ୍ଡା ଯେଉଁ ନେଇକିରି ଗଲେ ଆଜ୍ଞାମାଳ, ସେଇ କ'ଣ ମନ୍ଦିରର ଆମର ପୂଜା ପଣ୍ଡା ଯିଏକି ଆଚାର୍ଯ୍ୟ ହେଇକିରି ସେ ଠିକ୍ କାମ କଲେ? ମୁଁ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ଅଣସର ଘର ଭିତରୁ ପୂଜା ପଣ୍ଡା କେମିତି ଆଜ୍ଞାମାଳ ନେଇକିରି ରଥକୁ ଗଲେ? ଏଇଟା ତ ଘୋର ଅନ୍ୟାୟ। ଏ ପୁଣି ସନ୍ଧ୍ୟାବେଳକୁ ଧ୍ୱଜା ଆଜ୍ଞାମାଳ ଗଲା, ତେବେ କ'ଣ ହେଲା? ଧ୍ୱଜା ତ ଆସିକିରି ସେଠି ଦୁଆର ମୁହଁ ନଥିଲା, କେମିତି ଆଜ୍ଞାମାଳ ଗଲା? ଏଇ ଯେଉଁ ଘୋର ଅନ୍ୟାୟଟାକୁ ମହାପ୍ରଭୁ କେମିତି ସହିବେ?